ଆଜି ହେଉଛି ବିଶ୍ୱ ଆଦିବାସୀ ଜନଜାତି ଦିବସ। ଏ ପରିପ୍ରେକ୍ଷୀରେ ଯଦି କହିବା ସାରା ଦେଶରେ ଯେଉଁଠି ଯେଉଁଠି ବି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଅଛି ସେଇଠି ଆଦିବାସୀମାନେ ସେମାନଙ୍କର ଯେଉଁ ମୌଳିକ ଦାବି ଅଛି ଯେଉଁ ସବୁ ଅଧିକାର ଅଛି ତାକୁ ପାଇବା ପାଇଁ ସବୁଠି ଗୋଟେ ରାଲିର ମାହୋଲ ତିଆରି କରିଛନ୍ତି। ଆଉ ଆଜି ବି କୋରାପୁଟ ଜିଲ୍ଲାରେ ଦେଖିପାରୁଥିବେ ଜୟପୁରରେ ମଧ୍ୟ ହଜାର ହଜାର ଯେଉଁ ଆଦିବାସୀମାନେ ରହିଛନ୍ତି ସେମାନେ ଆସିକି ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠି ଗହଳି ହୋଇଛନ୍ତି ଆଉ ତାଙ୍କର ଦାବି ମଧ୍ୟ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଜଣାଇବେ ରାଜ୍ୟ ସରକାରଙ୍କୁ। ଆଜ୍ଞା ଦେଖନ୍ତୁ ଅନେକ ଅନେକ ବର୍ଷ ଧରିକି ଗୋଟେ ଆଦିବାସୀ ସମ୍ପ୍ରଦାୟର ଗୋଟେ ଦାବି ରହିଆସିଛି କି ରାଜ୍ୟ ସରକାର ଆପଣଙ୍କୁ ଜମି ପଟ୍ଟା ଦିଅନ୍ତୁ ଜଙ୍ଗଲ ଜମି ଦିଅନ୍ତୁ ବିଭିନ୍ନ ପ୍ରକାର ଦାବି ରହିଛି। ଆଜି ଯେଉଁ ରାଲି କରୁଛନ୍ତି ଆର ପ୍ରସଙ୍ଗ କ'ଣ ରହିଛି? ଆର ପ୍ରସଙ୍ଗ ହେଉଛି ବିଶ୍ୱ ଆଦିବାସୀ ଦିବସ, ଆଦିବାସୀମାନଙ୍କର ପାଳିତ ଦିବସ ଆଜି। ତେଣୁକରି ବିଶ୍ୱର ପାଳିତ ହେଉଛି, ଭାରତରେ ନାହିଁ, ଓଡ଼ିଶାରେ ନାହିଁ, କୋରାପୁଟ ଜିଲ୍ଲାରେ ନାହିଁ, ଜୟପୁରରେ ନାହିଁ। ତେଣୁ ଆଜି ସମସ୍ତେ ଏକତ୍ରିତ ହେଇଛୁ ଆମେ, ଆମର ଯେଉଁ ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତି ଆମର ପାଇଁ ଯେଉଁ ଅସୁବିଧା ଅଛି ଆମେ ଆଜି ଆମେ ଦାବିରେ ଆମେ ସରକାରଙ୍କୁ ଯୋଡ଼େଇବୁ, ପ୍ରତିବାଦ କରିବୁ ଆମର ଦାବି ପୂରଣ ହେବା ପାଇଁ। ଏସବୁ ଆମର ରହିଛି। ତା ବାଦେ ଆମର କୋରାପୁଟ ମାଟିର ପୁଅ, ଆମରି ଆଦିବାସୀ ଭାଇ ଶହୀଦ ବୀର ଲକ୍ଷ୍ମଣ ନାୟକ ଫାଶଗୁଣ୍ଠରେ ଜଳାଞ୍ଜଳି ଦେଇ ତାଙ୍କର ଜୀବନକୁ ଜଳାଞ୍ଜଳି କରିଦେଇଛନ୍ତି। ଆଜି ସୁରେନ୍ଦ୍ର ସାଇନାରେ ସମ୍ବଲପୁରରେ ବିମାନବନ୍ଦର ଉଦ୍ଘାଟନ ନାମିତକରଣ କରାଯାଇଛି, କିନ୍ତୁ ଦୁଃଖର ବିଷୟ କୋରାପୁଟର ଜୟପୁର ବିମାନବନ୍ଦରରେ ଆଜି ଆଦିବାସୀ ପୁଅ ବୋଲି ଅଣଦେଖା କରାଯାଇଛି। ଦିନ ଥିଲା, କାଳ ଥିଲା, ଆମର ପରମ୍ପରା, ଆମର ଯେଉଁ ପୂର୍ବ ପିଢ଼ି ମଗର ସାମ୍ରାଜ୍ୟଠୁ ନେଇ ରଜା ରାଜୁଡ଼ା ଶାସନଠୁ ନେଇ ବ୍ରିଟିଶ ଶାସନଠୁ ନେଇ ସ୍ୱାଧୀନ ହେଇ 75 ବର୍ଷ ହେଲାଣି, ଆମେ ବର୍ତ୍ତମାନ ପୀଡ଼ା ସହି ଆସୁଛୁ ନିର୍ଯାତନାର, ଭ୍ରଷ୍ଟାଚାରର ଆଉ ଶିକାରର ଆମେ ଗନ୍ତାଙ୍ଗରେ ଆସୁଛୁ। ତେଣୁ ଆଜି ଏ ଆଦିବାସୀମାନେ ମୂର୍ଖ ନାହାନ୍ତି, ଆଗେ ଥିଲେ, କାଳ ଥିଲା, ବେଳେ ଥିଲା, ନିରକ୍ଷର ଥିଲେ, ବର୍ତ୍ତମାନ ନାହାନ୍ତି, ଏବେ ସବୁ ଶିକ୍ଷିତ ହେଲୁଣି। ତେଣୁ ଲଢ଼େଇ କରିବାକୁ, ଆଗ୍ରହ ରହିବାକୁ ଆଦିବାସୀମାନେ ପଛେଇବେ ନାହିଁ। ଆମର ବାରମ୍ବାର ଦାବି ହେଉଛି ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ। ହଜାର ହଜାର ଆଦିବାସୀମାନେ ଖାଲି ଯଦି ଅବିଭକ୍ତ କୋରାପୁଟ କଥା କହିବା ସବୁଠି ଦାବି କରୁଛନ୍ତି ବର୍ଷ ବର୍ଷ ଧରି, ତଥାପି ତାଙ୍କୁ ମିଳୁନି। ଆଦିବାସୀ ମାନ୍ୟତାକୁ ନେଇକି ଅନେକ ଥର ଦାବି ହୋଇଛି, ଅନେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ଆଜି ବି ମାନ୍ୟତା ପାଇବାରୁ ବାଦ ବଢ଼ିକି ଅଛନ୍ତି। ଇଏ ଉପରେ ରାଜ୍ୟ ସରକାର କାହିଁକି ତଦାର ଅନୁଧ୍ୟାନ କରୁନାହାନ୍ତି? କାହିଁକି ଆଜି ବି ଆପଣ ଅବହେଳିତ? ଆକୁ ନେଇକି ଆଜି ପ୍ରଶ୍ନ ଉଠାଇବେ? ଏ କଥା ହେଲା ଆଦିବାସୀମାନଙ୍କର ଆମର ଅବହେଳିତ, ଅସଚେତନ, ଏକତା ନାହିଁ, ଏକଜୁଟ ନାହିଁ, ସଂଗଠନ ନାହିଁ, କାହିଁକି ହେବ ନାହିଁ? ହେବ। ଆଜି ଆଜିଠୁ ଆମେ ଆଜି ଆଜିଠୁ ଆମେ ସଂଗଠିତ ହେବୁ, ସଂଗଠନ ମାଧ୍ୟମରେ ଲଢ଼େଇ କରିବୁ, ଆଜିଠୁ ଆମେ ଲଢ଼ିବୁ। ଭାଇମାନେ ଆମେ ଚିମିରା ପଡ଼ିବା ନାହିଁ, ଯଦି ଚିମରା ପଡ଼ିବା, ତୁନି ପଡ଼ି ରହିବା, କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିବା, ଆଦିବାସୀମାନେ ଜୀବନରେ କିଛି କରିପାରିବେ ନାହିଁ। ଆରେ ଆଦିବାସୀ ଭାଇମାନେ ଆମେ ଡରିବା ନାହିଁ। ଯୁବପିଢ଼ିଙ୍କ କଥା ଯଦି କହିବା, ଆଦିବାସୀ ଯୁବପିଢ଼ିଙ୍କୁ ରୋଜଗାର ମିଳୁନି ଆଜିର ଦିନରେ, ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ରୋଜଗାରକୁ ଗୁରୁତ୍ୱ ଦିଆଯାଉ, ଯୁବ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଗୁରୁତ୍ୱରେ ମାନେ ଯେଉଁଠି ବି ରୋଜଗାର ବାହାରିବ, ଯେଉଁଠି ବି କର୍ମନିଯୁକ୍ତି ବାହାରିବ, ଅଗ୍ରାଧିକାର ସେମାନଙ୍କୁ ସୁଯୋଗ ଦେବା ପାଇଁ ଦାବି ହେବ କି? ଦାବି ଥିଲା ଆମର ଜିଲ୍ଲା ଭିତ୍ତିକ, ଏବେ ରାଜ୍ୟ ଭିତ୍ତିକ କରିଛନ୍ତି, ଜିଲ୍ଲା ଭିତ୍ତିକ ଥିଲା ଆମର ଦାବି, ଏବେ ବର୍ତ୍ତମାନ ଦାବିରେ ମଧ୍ୟ ଆମ ଜିଲ୍ଲା ଭିତ୍ତିକ ଅଛି, ଆମେ ଜିଲ୍ଲା ଭିତ୍ତିକ ଦାବି କରୁଛୁ। ଜିଲ୍ଲା ଭିତ୍ତିକ ହେଲେ ଆମର ଏଠି ଯେଉଁ ଯୁବକ ଅଛନ୍ତି, ପାଠଶାଠ ଶିକ୍ଷିତ ହୋଇକି ଅଛନ୍ତି, ସେମାନେ ନିଶ୍ଚୟ ତାର ନ୍ୟାଯ୍ୟ ଦେବେ, ହାସଲ କରିପାରିବେ। କୋରାପୁଟର ଗୌରବ ଥିଲା ଦେଓମାଳି, ରାଜ୍ୟର ଗୌରବ ଥିଲା ଦେଓମାଳି, ଦେଶ ବି ଜାଣିଥିଲା ଦେଓମାଳି ଲାଗି ଆମର କୋରାପୁଟିଆ ମାନେ ପରିଚିତ, ନିଜର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ଦେଓମାଳି ବିପଦରେ ଅଛି, କୋଟିଆ ବି ଦେଖୁଥିବେ ବାରମ୍ବାର ବିପଦରେ ଅଛି, ଯେଉଁଠି ବିବାଦୀୟ ସ୍ଥାନ କଥା ଉଠୁଛି ଆଜି କୋରାପୁଟ କଥା ପ୍ରଥମେ ଉଠୁଛି। ଇଏ ବିବାଦର ଅନ୍ତ ହେଉନି, ସବୁବେଳେ ଆଦିବାସୀମାନେ ପ୍ରତାଡ଼ିତ ହେଉଛନ୍ତି, ଆକୁ ନେଇକି ସ୍ୱର ଉଠାଇବେ? ନିଶ୍ଚିତ ଭାବରେ ଆଜ୍ଞା, ସ୍ୱର ଉଠାଇବ ନିଶ୍ଚିତ ଭାବରେ। ଦେଖନ୍ତୁ ଆଦିବାସୀମାନଙ୍କର ଜଳ ଜମି ଜଙ୍ଗଲ ହେଉଛି ଆଦିବାସୀମାନଙ୍କର, ମାନେ ଦେଖନ୍ତୁ ଦୀର୍ଘ ମାନେ ସ୍ୱାଧୀନତା ପାଇଁ 75 ବିତିଗଲା ପରେ ମଧ୍ୟ ଆଦିବାସୀମାନଙ୍କର ମୌଳିକ ଅଧିକାର ମିଳିନାହିଁ। ଆପଣ ଦେଖିବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଗାଁ ଗହଳିରେ ପାଣିର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ବିଦ୍ୟାଳୟ ଖୋଲିଦେଲେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଯେତିକି ସବୁ ଖଣି ଖନନ ସବୁ ଅଛି ସେଇଟା ବାହାର ରାଜ୍ୟର ଖଣି ମାଲିକମାନଙ୍କୁ ଦେଇକି ହଡ଼ପ କରାଯାଉଛି, ସେସବୁ ବି ମାନେ ବିରୁଦ୍ଧରେ ଆମେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଆଜି ଆପଣ ଯେଉଁ କଥା କହିଲେ, ଦେଓମାଳି ହେଉଛି ଆମର ଗର୍ବ,
କୋରାପୁଟର ଗର୍ବ ଯେଉଁଟାକି କୋଟିଆକୁ ଆଜି ଆନ୍ଧ୍ରପ୍ରଦେଶ ହଡ଼ପ କରୁଛି, ସେଇଟାକୁ ଆମ ରାଜନୀତିକ ଷଡ଼ଯନ୍ତ୍ରରେ ଯେଉଁମାନେ ଓଡ଼ିଶାରେ ଶାସନ କରୁଛନ୍ତି ସେମାନେ ଚୁପ୍ ହେଇ ବସିଛନ୍ତି। ତେଣୁକରି ଆମ ଆଦିବାସୀମାନେ କେବେ ବି କୋଟିଆକୁ ଛାଡ଼ିବୁ ନାହିଁ, କିମ୍ବା ଦେଓମାଳିକୁ ସୁରକ୍ଷା କରିବୁ ଆମେ କୌଣସି। ଆଉ ଗୋଟେ କଥା କହିବା ଭାଇ, ଦେଖନ୍ତୁ ଏଠି କମ୍ପାନୀ ହେବ, ଖଣି ଖନନ ହେବ, ଲୋକମାନେ ବିସ୍ଥାପିତ ହେଲେ, ନିଜ ଭିଟାମାଟି ଛାଡ଼ିଲେ, କିନ୍ତୁ ଏବେ ବି ଖଣି ଯେଉଁମାନେ ଖଣି ଖନନ କଲେ ଲାଭ ପାଇଲେ, ହଜାର ହଜାର ଆଦିବାସୀ ଲୋକ ନିଜ ଜମି ନିଜ ଭିଟାମାଟି ଛାଡ଼ିକି ଏବେ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ଖଣି ଖନନକୁ ଆଗକୁ ବିରୋଧ କରାହେବ? ନିଶ୍ଚୟ ଆଗକୁ ବିରୋଧ କରାହେବ। ଦେଖନ୍ତୁ ଆଜି ଆମେ ଆଦିବାସୀ ଜଙ୍ଗଲରେ ବାସ କରିବା ଲୋକ, ଏ ପାହାଡ଼ ପର୍ବତରେ ବାସ କରି ରହିବା ଲୋକ, ଏ ଜଙ୍ଗଲକୁ ନିର୍ମଳ କରି ସଫା କରି ତାର ସମତଳ କରି ଆମେ ଜଙ୍ଗଲ ଜମି ତିଆରି କରିଲୁ। ଆଜି ଆମର ପାଖରେ ଜମି ନାହିଁ, ଆଜି ଜମି କାହାର ପାଖରେ ଯାଇ ଠୁଳ ହେଇକିରି ପଡ଼ିଲା। ଆଜି ଚାଷ କରୁଛୁ ଆମେ, କାଉଡ଼ି ଭୁଁଛୁ ଆମେ, ଧାନ କାଟୁଛୁ ଆମେ, ରହୁଛୁ ଆମେ, ମଳେଇକି ନେଇକି ଦେଉଛୁ ଆମେ, କିନ୍ତୁ ସେମାନେ କରୋଡ଼ପତି ଅରବପତି। ଆଜି ଆମେ ସେଇ ଗତିରେ ପଡ଼ୁଛୁ ଆମେ। ଆଜି ଯେଉଁ ସରକାର ଚାଲିଛି ବାଲି ଖନନ, ବାଲି ଦୁର୍ନୀତି, ଖଣି ଦୁର୍ନୀତି, ସମସ୍ତ ସବୁ ଦୁର୍ନୀତି। ଆଜି ଡ୍ୟାମ୍ ବନ୍ଧା ହେଲା, ଆଜି ମାଛକୁଣ୍ଡ ଡ୍ୟାମ୍ ଅଛି, ବିଶ୍ୱର ସବୁଠାରୁ ନେଇକି ଓଡ଼ିଶାରୁ ସମସ୍ତଙ୍କର ଅଧିକ କରେଣ୍ଟ ଉତ୍ପାଦନ ନେଇକି ଯାଉଛି। କାଲିକି ଡ୍ୟାମ୍ ଭୁଷୁଳିବ, ଆମେ ସମସ୍ତେ ହଇରାଣରେ ପଡ଼ିବୁ, ଆମେ ଭାସିକି ମରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗାଁରେ ବିଜୁଳି ପହଞ୍ଚି ପାରୁନି। ଆଜି ଡିମ୍ ଡିମ୍ ଫୁଟିଛି ସରକାର କ'ଣ ନା, ଆଜି ମୁଁ ବିଜୁଳି ପହଞ୍ଚାଇ ଦେଲି ଗାଁରେ ବୋଲିକିରି, ଆଜି ସେ ଆମକୁ କ'ଣ ଉପକାର କରୁଛି? ଆମେ ସମସ୍ତେ ଆମେ ଜାଗୃତ ହେଇଛୁ, ଆମେ ଆଦିବାସୀ। ଦେଖନ୍ତୁ ଏଠି ବିଜୁଳି ଉତ୍ପାଦନ ହେବ, ନାଇଁ ବିଦ୍ୟୁତ ପ୍ରକଳ୍ପ ତିଆରି ହେଲା, ହାଇଡ୍ରୋ ପ୍ରୋଜେକ୍ଟ ହେଲା, ଏଠିକାର ଲୋକମାନେ ବିକାଶ ପାଇବେ, ବିକାଶ ବିକଶିତ ହେବେ, ଅଞ୍ଚଳର ବିକାଶ ହେବ, ଏବଂ ପୁରା ରାଜ୍ୟର ଲୋକ ଆଉ ରାଜ୍ୟ ବାହାର ମଧ୍ୟ ରାଜ୍ୟର ଲୋକଙ୍କୁ ଅନ୍ୟ ଲୋକଙ୍କୁ ବିଜୁଳି ରପ୍ତାନି କରାଯାଇପାରିବ, ସେମାନଙ୍କ ହାତ ପାହାନ୍ତାରେ ବିଜୁଳି ପହଞ୍ଚା ଯାଇପାରିବ, ଘରେ ବତୀ ଚଳିବ ବୋଲି ଯେଉଁ ଆଦିବାସୀମାନେ ନିଜ ଜମିକୁ ତ୍ୟାଗ କଲେ, ନିଜର କର୍ମଭୂମିକୁ ତ୍ୟାଗ କଲେ, ବଳିଦାନ ଦେଲେ, ଆଜି ସେମାନେ ଅନ୍ଧାରରେ, ଆଜି ସେମାନଙ୍କର ମାନେ ଯଦି କହିବା ଚାଷ ଜମିକି ପାଣି ଯାଉନି, ଘରେ ବତୀ ଜଳୁନି, ଇଏ କେତେ ଦୂର ଗ୍ରହଣୀୟ? ଦେଖନ୍ତୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଧନ୍ୟବାଦ। ଦେଖନ୍ତୁ ଯେଉଁ ବିସ୍ଥାପିତମାନଙ୍କର କଥା ଆଜି କୁହାଯାଉଛି, ଆଜିକୁ ପ୍ରାୟ ନାକି 73 ବର୍ଷ ହେବ ମାଛକୁଣ୍ଡ ଯାଇକି ନାକି ଜଳପ୍ରପାତ ଯାଇକି ନାକି ଗଠନ ହେଲା, ଏବଂ ଜଲାଫୁଟ ଜଳଭଣ୍ଡାର ମଧ୍ୟ ଯାଇକି ନାକି ଗଠନ ହେଲା ପରେ ଯେଉଁମାନେ ଯାଇକି ନାକି ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ପେରିପେରିଆଲ ଡେଭଲପମେଣ୍ଟର ବ୍ୟବସ୍ଥା ଆଜିକୁ ପର୍ଯ୍ୟନ୍ତ ଯାଇକି କୁହାଯାଉନାହିଁ। ଯଦି କରେଣ୍ଟ କଥା କହିବା, ଯଦି ବିଜୁଳି କଥା କହିବା, ଆଜି ଯାଇକି ନାକି ବାହାର ରାଜ୍ୟରେ ଯାଇକି ନାକି ଆନ୍ଧ୍ରକୁ ଯାଇକି ନାକି ଅଡ଼ପ୍ କରିକି ନିଆଯାଉଛି, କିନ୍ତୁ ଆଜି ଏଇ ନିରୀହ ଆଦିବାସୀମାନଙ୍କୁ ପେଟ ମାରିକି ନାକି ଏମାନଙ୍କର ଯାଇକି ନାକି ମୁଣ୍ଡର ଜାଳକୁ ଯାଇକି ତୁଣ୍ଡରେ ପଚି ଆଜି ଯାଇକି ନାକି ନିରାକାର କରିସାରିଲେଣି। ତେଣୁ ଆମେ ଦାବି କରୁଛୁ ଏଇ ଆଦିବାସୀ ଯାଇକି ନାକି ଆମର ଏକତା ପରିଷଦ ତରଫରୁ ସ୍ୱତନ୍ତ୍ର ଭାବରେ ଏଇ ବିସ୍ଥାପିତ ଲୋକମାନଙ୍କୁ, ଆହୁରି ଗୋଟେ ଜିନିଷ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ପେରିଫେରିଆଲ ଡେଭଲପମେଣ୍ଟ ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା ଆମର ଯେଉଁ କଣି ଖାନଦାନ ହେଉଛି, ତାକୁ ଯେତେବେଳେ ନାକି ସରକାର ଟେଣ୍ଡର ମାଧ୍ୟମରେ ଡାକିଲା ପରେ ଆଦିବାସୀମାନେ ଯେଉଁ ମୁଦା ହୁଟାଇଲା ପରେ ଆମର ନିରୀହ ଆଦିବାସୀମାନଙ୍କୁ ନକ୍ସଲର ଯାଇକି ନାକି ମକରଦମା ଲଗାଇକି ନାକି ଆଜି ନାକି ଫରୱାର୍ଡ଼ କରାଯାଉଛି, ସେଇଟା ତୁରନ୍ତ ବନ୍ଦ କରିବାକୁ ଯାଇକି ନାକି ଦାବି କରୁଛୁ। ଏଇଟା ହେଉଛି ନାକି ରାଜ୍ୟ ଦାବି, ଏଇଟା ହେଉଛି ନାକି ଆଦିବାସୀଙ୍କର ଯାଇକି ନାକି। ତାପରେ ଆଜି ବିମାନବନ୍ଦର ଯାଇକି ନାକି ଅଛି ଏଠି ଜୟପୁରରେ, ତାକୁ ତୁରନ୍ତ ଭାବରେ ଶହୀଦ ଲକ୍ଷ୍ମଣ ନାୟକ ନାମରେ ଯାଇକି ନାକି ନାମିତ କରିବା ପାଇଁ ଯାଇକି ନାକି ଆମେ ଦାବି କରିଛୁ। ତାର ସହିତ ଯେଉଁ ଆଦିବାସୀମାନଙ୍କର ପ୍ରକୃତ ଜୀବନ ଜୀବିକା ହେଉଛି ସେମାନଙ୍କର ନାକି, ଆମେ ହେଉଛୁ ନାକି ପ୍ରିମିଟିଭ ପିପୁଲ ଯେଉଁଟାକି ନାକି ଜଙ୍ଗଲ ଜମି ଯାଇକି ନାକି ଅଧିକାର ହେଉଛି ନାକି ଆମର। ଯଦି ନାକି ଆମର ଅଧିକାର ଅଛି, ଜଙ୍ଗଲ ଅଧିକାର ହାଇନ ନାକି କାହା ପାଇଁ ତିଆରି ହେଇଛି? ମୁଁ ପଚାରୁଛି ସରକାରକୁ ଯେ ଜଙ୍ଗଲ ଅଧିକାର ହାଇନ କାହା ପାଇଁ ତିଆରି ହେଇଛି ଯଦି ଆଦିବାସୀମାନଙ୍କର ପାଇଁ ନାହିଁ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ତାପରେ ଆମେ ଯାଇକି ନାକି ଚତୁର୍ଥ କଥା ହେଲା ନାକି ପେଶା ଆଇନ ଯାଇକି ନାକି ଲାଗୁ କରାଯାଉ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପେଶା ଆଇନରେ ଯାଇକି ନାକି ନାମିତ କରାଯାଉ, ତେବେ ଆମର ଆଦିବାସୀ ଯାଇକି ନାକି ଉନ୍ନତି ହେବେ। ପଞ୍ଚମ କଥା ହେଲା ଯେଉଁ ଆଦିବାସୀମାନେ ଚାଷ କରୁଛନ୍ତି, କାନ୍ଦୁଳ ବିରି ପିପଳା ତାପରେ କାନ୍ଦୁଳ ଏସବୁକୁ ଆମର ନାକି ସରକାର, ଯେଉଁ ସରକାର ଯାଇକରି ବର୍ତ୍ତମାନ ଅଛି ମଣ୍ଡି କରି ନାକି ତାକୁ ଖାଜୁ ବା ଯାଇକି ନାକି ଆମର ହଳଦୀ ଅଛି ତାକୁ ଯାଇକରି ମଣ୍ଡି ମାଧ୍ୟମରେ କିଣିଲେ ଆମର ଯାଇକରି ଆଦିବାସୀ ଉପକୃତ ହେଇପାରିବେ। ଆର୍ ପାଇଁ ଯାଇକରି ନାକି ଆମର ଲୋକ
କେଉଁଠି ଯାଇକି କି ଭଲ ସ୍ଥାନରେ ଯାଇକି ମଣ୍ଡି ଟିଏ ନାହିଁ, ତେଣୁ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ ଆଦିବାସୀ ଯେଉଁ କହିବା ଯେଉଁ ସବୁ ଖାଦ୍ୟ ପଦାର୍ଥ ହଉ କିମ୍ବା ଜଙ୍ଗଲ ଜାତୀୟ ଦ୍ରବ୍ୟ ହଉ ଯେଉଁ ଆମଦାନୀ କରୁଛନ୍ତି ତାକୁ କେଉଁଠି ବି ବଜାର ବ୍ୟବସ୍ଥା ନାହିଁ, ବିକ୍ରି ବଟାର ବ୍ୟବସ୍ଥା ନାହିଁ। ସେମାନେ ଆଜି ବି ଫୁଟପାଥରେ ବିକୁଛନ୍ତି, ଯାହା ଲାଭ ଉଠାଉଛନ୍ତି ତାକୁ ଅଟୋ ଭଡ଼ା ଗାଡ଼ି ଭଡ଼ାରେ ଦେଇକି ସେମାନେ ସନ୍ତୁଷ୍ଟ ହେଉଛନ୍ତି। କିଛି ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ଯେଉଁ ଆବଶ୍ୟକ ଅର୍ଥ ଦରକାର ତାହା ହେଇପାରୁନାହିଁ। ତ ସରକାର କେଉଁଠି ନା କେଉଁଠି ଇଏ ଯେଉଁ ଅସୁବିଧା ରହୁଛି ଆକୁ ସମାଧାନ କରିବା ସହିତ କୋରାପୁଟର ଗୌରବ ଯଦି କହିବା, ଶହୀଦ ଲକ୍ଷ୍ମଣ ଲାଗି କହୁଛନ୍ତି କୋରାପୁଟର ଗୌରବ, କିନ୍ତୁ ପୁରା ଅଭିଯୁକ୍ତ କୋରାପୁଟର ଯଦି ଦେଖିବା ଅନେକ ଜାଗାରେ ମଧ୍ୟ ପ୍ରାୟତଃ କୌଣସି ଜାଗାରେ ବି ଶହୀଦ ଲକ୍ଷ୍ମଣ ଲାଗିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇନି। ଆକୁ ସ୍ଥାପନ ପ୍ରତିମୂର୍ତ୍ତି ଜୟପୁରରେ ସ୍ଥାପନ କରିବା ପାଇଁ, କୋରାପୁଟରେ ସ୍ଥାପନ କରିବା ପାଇଁ ଦାବି ଜୋର ହେବ କି? ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି କରାଯିବ। ଶହୀଦ ଲକ୍ଷ୍ମଣ ନାୟକ ହେଉଛନ୍ତି ଆମର କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ। ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ଭାବରେ ଲଢ଼େଇ କରୁଥିଲେ, ଆଦିବାସୀମାନଙ୍କୁ ସେତେବେଳେ ଏକତା ସୂତ୍ରରେ ବାନ୍ଧି ରଖିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଦିବାସୀମାନଙ୍କୁ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ତାହାର କୌଣସି ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ସରକାର ପାଖରେ ନିର୍ଦ୍ଦିଷ୍ଟ ନୀତି ନିୟମ ଲାଗୁ କରୁନାହିଁ। ତେଣୁ ଏ ଅଞ୍ଚଳରେ ଆଦିବାସୀମାନଙ୍କର ବିକାଶ ପାଇଁ ଫେସା ଆଇନ ଯଥାଶୀଘ୍ର ଲାଗୁ କରିବା ପାଇଁ ସରକାର ପାଖରେ ଆମେ ଦାବି ରଖୁଛୁ। ଯୁବପିଢ଼ିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉନି, କେଉଁଠି ନା କେଉଁଠି ଆଜିର ଦିନରେ ଆଦିବାସୀ ଯୁବପିଢ଼ିମାନେ ଅବହେଳିତ। ଇଏ ଘଟଣା କେଉଁଠି ନା କେଉଁଠି ଗୋଟେ ନିନ୍ଦନୀୟ ଘଟଣା। 23 ବର୍ଷର ଶାସନ ଭିତରେ ରାଜ୍ୟ ସରକାର ଯୋଗାଇ ପାରିଲେନି, ଆଉ କେବେ ଯୋଗାଇବେ, ଆଉ କେତେ ଦିନ ଅପେକ୍ଷା କରିବେ ଆଦିବାସୀ? ଦେଖନ୍ତୁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାରେ କହିଲେ ତ ଏଇଟା ମୁଖ୍ୟ ସମସ୍ୟା, ମାନେ ବିଟେକ୍ ଇଞ୍ଜିନିୟର ଗ୍ରାଜୁଏସନ୍ କରିକି ବି ଆମର ପିଲା ଚାକିରି ପାଉନାହାନ୍ତି ଆମର ଜିଲ୍ଲାରେ, କିନ୍ତୁ ବାହାର କଟକ ବ୍ରହ୍ମପୁର ଅଦର ଷ୍ଟେଟ୍ରୁ ଆସିକରି ଏହି ଜିଲ୍ଲାରେ ଚାକିରି କରୁଛନ୍ତି। ଆମେ ଆଗାମୀ ଦିନରେ ଦାବି କରିବୁ, ଆଜି ମଧ୍ୟ ଦାବି କରୁଛୁ ରାଜ୍ୟ ସରକାରକୁ, ଆମର କୋରାପୁଟରେ ଯେଉଁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଅଛି ଚାକିରି ସବୁ ଜିଲ୍ଲା ଭିତ୍ତିକ କରାଯାଉ, ଏବଂ ପଶ୍ଚିମ ଓଡ଼ିଶାରେ ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହୋଇଛି ସେଭଳିଆ ଆମର କୋରାପୁଟ ଜିଲ୍ଲାରେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପରିଷଦ ଗଠନ ହେଉ। ଯଦି ଗଠନ ନ ହେବ ଆମେ ଆଗାମୀ ଦିନରେ ଦେଶିଆ ଅଞ୍ଚଳ ରାଜ୍ୟ ଦାବି କରିବୁ, ଯଦି ଗଠନ ନ ହେବ ଆଗାମୀ ଦିନରେ ଦେଶିଆ ଅଞ୍ଚଳ ରାଜ୍ୟ ଦାବି କରିବୁ। ରିଆକ୍ସନ୍ ଶୁଣିପାରୁଥିବେ, ଯେଉଁ କୋରାପୁଟ ଜନଜାତିର ସବୁ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ସେମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏଠି ରାଲି ଆସିଛନ୍ତି। ଏବଂ ଇଏ ଯେଉଁ ଆଜି ଆଦିବାସୀ ଜନଜାତି ଦିବସ ରହିଛି, ବିଶ୍ୱ ଜନଜାତି ଦିବସ, ଆଜିର ଦିନରେ ପୁରା ଅବିଭକ୍ତ କୋରାପୁଟରେ ଦେଖିପାରୁଥିବେ ବିଭିନ୍ନ ସମ୍ପ୍ରଦାୟର ଯଦି କହିବା ହଜାର ହଜାର ଆଦିବାସୀ ମହିଳା ପୁରୁଷ ଯୁବକମାନେ ଆଜି ଆସିକି ଏକତ୍ରିତ ହୋଇଛନ୍ତି। ଆଉ ସେମାନଙ୍କର ଗୋଟିଏ ଦାବି ରହିଛି କି ବିଗତ 23 ବର୍ଷ ଧରିକି ରାଜ୍ୟ ସରକାର ଯାହା ସେମାନଙ୍କୁ ଯୋଗାଇ ପାରୁନାହାନ୍ତି, ନା ଆଦିବାସୀ ମାନ୍ୟତା ଦେଇଛନ୍ତି, ନା ଆଦିବାସୀ ଯେଉଁ ଲୋକମାନେ ଅଛନ୍ତି ଯୁବପିଢ଼ିମାନେ ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରିପାରିଛନ୍ତି, ନା ଗାଁ ଗାଁରେ ଲୋକଙ୍କ ହାତ ପାହାନ୍ତରେ ମୌଳିକ ସୁବିଧା ପହଞ୍ଚାଇ ପାରିଛନ୍ତି। ତେବେ ସବୁଠୁ ଏବେ ବଡ଼ ପ୍ରଶ୍ନ ଉଠିଛି କି କେଉଁଦିନ ରାଜ୍ୟ ସରକାର ଇଏ ସବୁ ଆଦିବାସୀମାନଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରିବେ, ଏମାନଙ୍କର ଯେଉଁ ଲଗାତାର ଦୀର୍ଘ 23 ବର୍ଷର ସମସ୍ୟା ରହିଛି ତାକୁ ସମାଧାନ କରିବେ। ଜୟପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।